ହେ ମୋର ବୀର ଯବାନ, ହେ ମୋର ବୀର ଯବାନ, ତୁମର ସମର୍ପିତ ଜୀବନ ଦେଶ ମାତୃକାର ନାମ। ତୁମ ପରି ଆଉ କିଏ ଅଛି ଏତେ ଭାଗ୍ୟବାନ, ଯାହାର ପ୍ରତିଟି କ୍ଷଣ ଓ ମୁହୂର୍ତ୍ତ ଦେଶ ପାଇଁ ସମର୍ପଣ। ଛାତିକୁ ପଥର କରି ଗୁଳିର ତୀବ୍ର ଧାରାକୁ ତୁମେ ଖାତିରି ନ କରି, ଶତ୍ରୁର ଦମନ ନିମନ୍ତେ ତୁମେ ସଦା ପ୍ରସ୍ତୁତ ରୁହ ତନୁକୁ ଖାତିରି ନ କରି। ଏକ ପୁତ୍ର ଏକ ମାର ବନ୍ଧନ ମୋହରେ ନିଜକୁ ବାନ୍ଧି ନ କରି, ଏକ ପୁତ୍ର ଏକ ମାର ବନ୍ଧନ ମୋହରେ ନିଜକୁ ବାନ୍ଧି ନ କରି, ଏ ସାରା ଦେଶ ମୋ ପରିବାର ବୋଲି ତୁମେ ଚିନ୍ତନ କରି, ନିଜକୁ ଦରକାର ପଡ଼ିଲେ ବଳିଦାନ ଦିଅ ତିଳେ ମଧ୍ୟ ଭ୍ରୂକ୍ଷେପ ନ କରି। ହେଉ ଅବା କାର୍ଗିଲ ଯୁଦ୍ଧର ବିଜୟ, ହେଉ ଅବା 1962ର ବିଶ୍ୱାସଘାତୀ ଚାଇନାର ଦ୍ରୋହ, ସବୁରି ପରିସ୍ଥିତିରେ ତୁମେ ତ୍ୟାଗର ମହାନ ପରିଚୟ ଦିଅ। ହେଉ ଅବା ତୁର୍କୀରେ ପ୍ରକୃତିର କୋପରେ ଅବା ଜନମାନସର କ୍ଷୟର ମୁହୂର୍ତ୍ତେ, ପ୍ରତିଟି ଜନର ଜୀବନ ମୂଲ୍ୟବାନ ମଣି ତୁମେ ସାହାଯ୍ୟର ହାତ ବଢ଼ାଇ ଦିଅ ପ୍ରକୃତିର ବନ୍ଧୁ ଭାବରେ। ହେ ମୋର ବୀର ଯବାନମାନେ, ହେ ମୋର ବୀର ଯବାନମାନେ, କରୋନାର ବିପଦ ସମୟେ ଅଥବା ୟୁକ୍ରେନ୍ ଯୁଦ୍ଧ ସମୟରେ ନିଜ ନାଗରିକଙ୍କର ସୁରକ୍ଷାରେ ନିଜକୁ ସାମିଲ କରେ ସେ ପରା ମୋର ବୀର ଯବାନ ପରି। ପୁଲୱାମାର ବିପଦର ବୀଭତ୍ସ କ୍ଷୟକୁ ଖାତିରି ନ କରି, ପୁଲୱାମାର ବିପଦର ବୀଭତ୍ସ କ୍ଷୟକୁ ଖାତିରି ନ କରି, ମନକୁ ତୁମେ ସୁଦୃଢ଼ କରି ଇଟାର ଜବାବ ତୁମେ ପଥରରେ ଦିଅ। ପୁଲୱାମାର ପ୍ରତିଶୋଧ ତୁମେ ସର୍ଜିକାଲ ଷ୍ଟ୍ରାଇକରେ ଶତ୍ରୁ ଘରେ ପଶି ତୁମେ ଉଚିତ ଜବାବ ପୁଣି ଦିଅ। ଶାନ୍ତିର ବାର୍ତ୍ତା ତୁମେ ନୀତି ଦେଉଥାଅ, ବିଶ୍ୱାସ ଭାଙ୍ଗିଲେ ତୁମେ ଶତ୍ରୁକୁ ନ ଛାଡ଼। ମୁହଁ ତୋଡ଼ ଜବାବ ତୁମେ ଶତ୍ରୁକୁ ଦିଅ, ମୁହଁ ତୋଡ଼ ଜବାବ ତୁମେ ଶତ୍ରୁକୁ ଦିଅ, ତାର ସର୍ବ ଗର୍ବକୁ ଭାଙ୍ଗି ଖର୍ବ ତୁମେ କର। ତୁମେ ସବୁ କଷ୍ଟକୁ ସହ ବୋଲି ଆମେ କଷ୍ଟର ପରଦାରୁ ବହୁ ଦୂରରେ ରହୁ। ତୁମେ ସବୁ କଷ୍ଟକୁ ସହ ବୋଲି ଆମେ କଷ୍ଟର ପରଦାରୁ ବହୁ ଦୂରରେ ରହୁ। ତୁମେ ଅଶାନ୍ତକୁ ସହ ବୋଲି ଆମେ ଶାନ୍ତିରେ ଶୋଉ। ଧନ୍ୟ ତୁମେ, ଧନ୍ୟ ସେ ରତ୍ନଗର୍ଭା, ତୁମ ପରି ବୀର ସନ୍ତାନକୁ ଯିଏ ଦେଶ ମାତୃକାର ସେବା ପାଇଁ ପଠାଇଲା। ବରଫର ଥଣ୍ଡା ତୁମକୁ ଥରାଇ ପାରେ ନାହିଁ, ବରଫର ଥଣ୍ଡା ତୁମକୁ ଥରାଇ ପାରେ ନାହିଁ, ଖରାର ତାପ ତୁମକୁ ଉତ୍ତପ୍ତ କରିପାରେ ନାହିଁ, ଶୀତ କାକରର କୋପ ତୁମକୁ କବଳିତ କରିପାରେ ନାହିଁ। କାରଣ ଦେଶ ରକ୍ଷା ଯାହାର ଲକ୍ଷ୍ୟ, ଭାରତୀ ମାତାର ସେବା ନିମନ୍ତେ ଯିଏ ନୀତି ତପସ୍ୟାରତ, ତାଙ୍କୁ କିପରି ବା ବଶୀଭୂତ କରିପାରିବ ଏହି ସାମାନ୍ୟ ବିପଦର ଉତ୍ସ? ସେ ପରା ମୋର ବୀର ଯବାନ। ନେତା ମନ୍ତ୍ରୀଙ୍କର ହୀନ ରାଜନୀତିର ପଶା ଖେଳରେ ନିଜକୁ ଦୂରରେ ରଖି, ନେତା ମନ୍ତ୍ରୀଙ୍କର ହୀନ ରାଜନୀତିର ପଶା ଖେଳରେ ନିଜକୁ ଦୂରରେ ରଖି, ସେବାକୁ ସେ ବର୍ତ୍ତ ବୋଲି ଭାବେ ପ୍ରତିଟି ମୁହୂର୍ତ୍ତେ। ହୀନ ନେତାଙ୍କର ହୀନ ପ୍ରଶ୍ନବାଚୀ ତାଙ୍କ ବୀରତ୍ୱ ଉପରେ, ହୀନ ନେତାଙ୍କର ହୀନ ପ୍ରଶ୍ନବାଚୀ ତାଙ୍କ ବୀରତ୍ୱ ଉପରେ ପ୍ରଭାବିତ କରିପାରେ ନାହିଁ ମୋ ବୀର ଯବାନଙ୍କୁ କେବେରେ। ସଭିଙ୍କ ହିରୋ ପରାଏ, କାରଣ ଜାଣନ୍ତି ବୀରତ୍ୱର ପରିସର ଶେଷ ତାଙ୍କ ବୀର ବଳିଦାନର ଅମରତ୍ୱରେ। ମୋର ବୀର ଯବାନ ମୋ ଦେଶ ଓ ମାନବ ଜାତି ପାଇଁ ଗର୍ବର ପ୍ରତୀକ ଅଟେ। ଜୟ ଯବାନ, ଜୟ ହିନ୍ଦ।